ସାଥୀ ଭାଇମାନଙ୍କୁ ମୋର ନମସ୍କାର। ଭାଇ, ମୁଁ ବିକ୍ରମ କୁମାର ସାହୁ କହୁଥିଲି, ବି 140। କାଲି ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆଉ ଆମର ପ୍ରେମ କୁମାର ଭାଇ ଆସିଛନ୍ତି। ସିଏ ଆସିଥିଲେ ସକାଳେ ଆଜି କସମ ପୋଲିସ, ଆଉ ଲୋକେସନ୍ ଛାଡ଼ିଥିଲେ। ସେ ଲୋକେସନ୍ ଅନୁସାରେ ମୁଁ ଏଇଠି ଥିଲି ତ, ଆମର ଇଏ କ'ଣ କହିଲେ, ଡୁମଡୁମାରେ। ତ ମୁଁ ଫୋନ୍ କରି ଡାକିଥିଲି। ମୁଁ କହିଲି, ଭାଇ, ଟିକେ ଏଇଠିକି ଆସ। ଆଉ ଗାଡ଼ିଟା ଟିକେ ମୋର କେମିତି ସଜାଡ଼ି ଥିଲା ତ ସେଠି, ସେଥିପାଇଁ କଥା ହେବାର ସେଠି ଥିଲା। ଆଉ ଭାଇଙ୍କୁ ମୁଁ ଡାକିଥିଲି, ଭାଇ ଆସିଥିଲେ। ଆଉ ଭାଇ ବି ମୋ ପାଇଁ ଗୋଟେ କ୍ଷୀର ପକେଟ୍ ନେଇକି ଆସିଥିଲେ। ଆଉ ଆସିକି ଆମେ ଏଠି ବସିକି ଟିକେ କଥା ହେଲୁ, ଆଉ କେମିତି କ'ଣ ଗାଡ଼ି କାମ କରିବା, କ'ଣ କରିବା, ଆଉ କେମିତି କ'ଣ ହେବ, ଆଉ ତା ବିଷୟରେ ଟିକେ କଥା ହେଲୁ। ଆଉ କଥା ହେଇକି ଆମେ ଏଇଠି ବସିଛୁ। ଆଉ ଭାଇ, ଏଇଠି ଦେଖନ୍ତୁ, ପ୍ରେମ କୁମାର ଭାଇ ଆମର ବସିଛନ୍ତି। ପ୍ରେମ କୁମାର ଭାଇ କ'ଣ କହିବେ, ଟିକେ ଶୁଣନ୍ତୁ। ଜୁହାର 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 ଜୁହାର, ଜୟ କଳିଙ୍ଗ। ଆପଣଙ୍କ ସେବାରେ ମୁଁ ପ୍ରେମ କୁମାର ମାଝୀ ଭାଇ, ବି 26। ମୁଁ ବିକ୍ରମ ଭାଇକୁ ନା, ବିକ୍ରମ ଭାଇ ମୋତେ ଲୋକେସନ୍ ଦେଖିକି ମୋତେ ଫୋନ୍ କରିଥିଲେ, କାହିଁକିନା ମୁଁ କୋସମ ପୋଲିସ ଗୋଟେ ଭଡ଼ା ଆସିଥିଲି। ଆଉ ସେ ମୋତେ କହିଲେ, ହଁ, ତୁମେ କୋସମ ପୋଲିସ ଅଛ? ହଁ ସାର୍, ମୁଁ କୋସମ ପୋଲିସରେ ଅଛି। ସେ କହିଲେ, ଟିକେ ଆସ। ତେଣୁକରି ମୁଁ ଭାଇକୁ ହଉ ଠିକ୍ ଅଛି। କାଲି ଯେଉଁ ଆକ୍ସିଡେଣ୍ଟ କଥା ତ ମୁଁ ଆଗରୁ ବି ଅଲି ଭାଇ ଯାଇଥିଲେ, ଅଲି ଭାଇ ଯାଇଥିଲେ, କଟକର ଭାଇ ବି ଯାଇଥିଲେ, ଆଉ ସମସ୍ତେ ମାନେ ସବୁ ସଲ୍ଭ ହେଇଗଲା। ଆଉ ମୋତେ ଏବେ ମୋତେ ଟିକେ ଲୋକେସନ୍ ଦେଖିକି ମୋତେ ଡକେଇଲା, ଆସ। ତେଣୁକରି ଭାଇ ପାଇଁ ବି ମୁଁ ଗୋଟେ ଗୋଟେ ଏକ୍ସଟ୍ରା ଗୋଟେ କ୍ଷୀର ପକେଟ୍ ଗୋଟେ ମୁଁ ଆଣିଥିଲି। ଭାଇ ଟିକେ ପିଇବ ବୋଲିକି ମୁଁ ଗୋଟେ କ୍ଷୀର ପକେଟ୍ ମୁଁ ଆଣିଥିଲି। ଆଉ ଭାଇ ବି କ୍ଷୀର ପିଇଲେ। ଆଉ କେମିତି ଭାଇ ଆଗକୁ ମାନେ ତାଙ୍କ ମୁଣ୍ଡଟା ଠିକ୍ ହେବ, ସେଇଟା ମୁଁ ଜଗନ୍ନାଥ ପାଖରେ ମୁଁ ଟିକେ ପ୍ରାର୍ଥନା କରୁଛି। ଆଉ ଆଗକୁ ଗାଡ଼ି କେମିତି କାମ ହେବ, ସେ ବିଷୟରେ ବି ଆମେ ଦୁଇ ଭାଇ ଆମେ କଥା ହେଉଥିଲୁ ଆଉ ଆଲୋଚନା ବି କଲୁ, କେଉଁଠି କାମ କରିବା, କେଉଁଠି କମ୍ ପଇସାରେ କଟା ହେବା।